ଶୁଣୁ ଶୀତ ଦିନ ବ୍ୟାଡମିଣ୍ଟନ ଖେଳୁଛେ ବ୍ୟାଡମିଣ୍ଟନ ନେଟ୍ ଟା ନଷ୍ଟ ହେଇଗଲାଣି ଆଉ ବ୍ୟାଡମିଣ୍ଟନ ଏଟା ଗୋଟେ କିଣିଦବା। କିନ୍ତୁ ଆମେ କଣ 2 ଜଣ କିଣିବା ପିଲା କହିଲେ ପଇସା ଆଦାୟ କଲେ କିଣିବା ନା ଆଉ ରଜନ ଏଠି କଣ କରୁଛୁ ମୁଁ ଏଠି କାମ କରୁଛି। ଆମେ ତ ରାତିରେ ଏଠି ବ୍ୟାଡମିଣ୍ଟନ ଖେଳୁଛେ ଆଉ ଆମ ରାକେଟ ନେଟ୍ ଟା ନଷ୍ଟ ହେଇଗଲାଣି ଆମେ ପଇସା ଆଦାୟ କରୁଛୁ 200 ଟଙ୍କା ଲେଖା ତୁ ଦବୁ ଆଉ ମୁଁ ତ ରାତି ପାଇଲେ ମୂଲ୍ୟ ଲଗେଇବାକୁ ଯାଏ, ମୋ ପାଇଁ 200 ଟଙ୍କା ନାହିଁ, ମୋ ପାଇଁ ତମେ ଦେଇଦେଇଥିବ, ମୁଁ ପଛରେ ଆଇଲେ ଦେଇଦେବି। ହଉ ଆମେ ଦେଇଦବୁ ତୁ ପଛରେ ଦବୁ ଆଉ ଗୋଡୁ ତୁ ଏଠି କଣ କରୁଛୁ? ଆମେ ରାତିରେ ବ୍ୟାଡମିଣ୍ଟନ ଖେଳୁଛୁ ଆଉ ନେଟ୍ ଆଉ ରାକେଟ ଗୁରା ନଷ୍ଟ ହେଇଗଲାଣି ଆମେ ସମସ୍ତଙ୍କ ଠାରୁ ପଇସା ଆଦାୟ କରୁଛୁ 200 ଟଙ୍କା ଲେଖା ତୁ ଦବୁ ଆଉ। ହଉ ବ୍ୟସ୍ତ ହବ ନା ସନ୍ଧ୍ୟାବେଳକୁ ହାଟ କରିକି ଆସେ ପଇସା ଆଣିଲେ ଦେଇଦେବି 200 ଟଙ୍କା ଆଉ ବ୍ୟାଡମିଣ୍ଟନ ପାଇଁ ନେଟ୍ ପାଇଁ ପଇସା ଆଦାୟ କରିବାକୁ ଯାଇଥିଲୁ ରଞ୍ଜନ ବାବୁ ସେ କଣ କହିଲା? ଆଉ ମୁଁ ରଞ୍ଜନ ପାଖକୁ ଯାଇଥିଲି ତାକୁ ପଇସା କଥା କହିଲି ସିଏ କହିଲା ତା ପାଇଁ ଆମେ ଦେଇଦେଇଥିବା ଆଉ ତା ମାଲିକ ଆଇଲେ ସେ ଆମକୁ ପଇସା ଦେଇଦବ ଆଉ ତୁ ଗୁଡୁ ପାଖକୁ ଯାଇଥିଲୁ ସେ କଣ କହିଲା ଗୁଡୁ ପାଖକୁ ଯାଇଥିଲି ଗୁଡୁ ଶାଗ ଉପାଡୁଥିଲା ସେ କହିଲା ମୋ ହାତରୁ ଆଇଲେ ପଇସା ଟା ଦବ। ରଞ୍ଜନର ଗୁଡୁର ଏଇଆ କହୁଛନ୍ତି ଆମେ ବ୍ୟାଡମିଣ୍ଟନ ଆଜି ଆଣିବା ନା ଆଣିବାନି? ସେମାନେ ତ କହୁଛନ୍ତି ପଇସା ଦେବେ ଆଉ ସେମାନେ ପଇସା ଦେଲେ ଆମେ ଏକାଥରେ ଆଣିବା ଆଉ ତମେ ଦିଟା କାଲି କହିଥିଲ ପଇସା ଦବ ବୋଲି କଣ ଦେଇନ ତୋର କଣ ହେଲା ରଞ୍ଜନ? ମାଲିକ ତ ଏ ପର୍ଯ୍ୟନ୍ତ ପଇସା ଦବାକୁ ନାହିଁ, ଦେଲେ ମୁଁ ଦେଇଦେବି। ଗୁଡୁ ତୋର କଣ ହେଲା? ଭାଇ ହାଟଟା ମାନ୍ଦା ହେଇଗଲା ଆଉ ପଇସା ବୋଧେ ନାହିଁ ପଛରେ ଦେଇଦେବି ଆଉ ପିଲାମାନେ ତ ପଇସା ଦଉନାହାନ୍ତି କଣ କରିବା? ଆମର ତ ସେଇ ତ ନଷ୍ଟ ହେଇଯାଇଛି ଚାରିଦିନ ଖେଳିବା ଆଉ ସେଇଥିରେ ଖେଳିଦବା।